ଯଦି 7 ଦିନରେ, 8 ଦିନରେ 7ଟା ମର୍ଡର ହେଇଛି, ସେଥିରୁ ମହିଳା ହେଲେ ତିନି। ଗୋଟେ ହେଲା ଢେଙ୍କାନାଳରେ, ବିବାହିତ ମହିଳାକୁ ଟେକି ନେଇ ରେପ୍ କରି ତା ମୁହଁକୁ ହାଣି ଦେଇଛନ୍ତି। ଗୋଟେ ହେଲା ବଲାଙ୍ଗୀରରେ, ଦେଢଶୁର ପଥର ଛେଚି କୂଅରେ ପକେଇ ଦେଇଛନ୍ତି। ସେ ଦିଟା ନ ଯାଆନ୍ତୁ, ଗୋଟେ ଆମର ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳିରେ ସେ ଝିଅଟା ତାର ଅଧିକାର ପାଇଁ 4 ମାସର ପ୍ରେଗନେଣ୍ଟ, 2 ବର୍ଷର ଝିଅକୁ, 3 ବର୍ଷ ଝିଅ ଧରି ବସିଛି, ତା ଦିଅର ଆସିକି ତାକୁ ମାରି ଦେଇଛି। ସେଠି ରକ୍ତ ଜୁଡୁବୁଡୁ, ଛୁଆଟା କାନ୍ଦୁଛି। ସେଠି କଣ ସମ୍ବେଦନା ହେଲାନି? ସେ କଣ ନାରୀ ନୁହଁ? ଯିଏ କିଛି ରେପ୍ ହେଇନି, ଯିଏ ମର୍ଡର ହେଇନି, ତାକୁ ଦେଖିବାକୁ ପଳଉଛନ୍ତି। ଗୋଟେ ମର୍ଡର ହେଇଛି, 2 ବର୍ଷର ଝିଅ ଏବେ କୋଉଠି ଅଛି, ଆପଣ କହିପାରିବେ କି? କ୍ୱେଶ୍ଚନ ମୁଁ ପଚାରୁଛି ମହିଳା କମିଶନକୁ ନା। ଆପଣ ସରକାରଙ୍କୁ ବଞ୍ଚେଇବା ପାଇଁ ସେଠି ଯାଇଛନ୍ତି ନା ଏଠି ଯୋଉ ପୋଲିସ ଅଫିସରଙ୍କର ଏଥିରେ ହାତ ଅଛି? ଲୋକମାନେ କହୁଛନ୍ତି ପେପର, ସମ୍ବାଦ ପେପର ଯୋଉ ବାହାର କରୁଛି, ସେଥିରେ ହାତ, ସେଥିପାଇଁ ଆପଣ ଏଇଟା ଘୋଡେଇବାକୁ ସେଠି ଗଲେ କି? ଆପଣ କଣ ୟାଙ୍କ ପାଇଁ ଦରଦ ଅଛି? ଆଉ ସେମାନେ, ସେଇ ଆର ମହିଳା ମାନେ କଣ କରୁଥିଲେ? ତାଙ୍କ ପାଇଁ କାହିଁ ଦରଦ ନାହିଁ? ସେଠିକି ଯାଉନାହାନ୍ତି, ଥରେ ଦେଖି ଆସିବେ। ସେ ଗଞ୍ଜାମର କେସଟାକୁ ଯାଇଥାନ୍ତେ, ଏଠି କାହିଁ ପାଖ ବୋଲି ପଳେଇଲେ ନା କଣ?